ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ସନ୍ଦୀପ କୁମାର ସାହୁ ଆପଣମାନଙ୍କୁ ଶ୍ରୀ ଗୁରୁ ହୋମିଓକେୟାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଏକ ଇମ୍ପୋର୍ଟାଣ୍ଟ ଡିଜିଜ୍, ଯେଉଁଟାକି ଆଜିକାଲି ଆମ କମନ୍ ଲାଇଫ୍ରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଦେଖାଦେଉଛି। ସେଇଟା ହେଉଛି ଆମର କ'ଣ ନା ଗ୍ୟାସ୍ ଜନିତ ପ୍ରୋବ୍ଲେମ୍, ବା ଯେଉଁଟା ଆମେ କହୁଛେ ଆମର ପେଟରେ ବାୟୁ ଫର୍ମେସନ୍ ହେବା ବା ଆମ ପେଟରେ ବାୟୁ ହେଇଯାଉଛି। ତେବେ ଆସନ୍ତୁ ଏହାର କାରଣ ଗୁଡ଼ିକ ଜାଣିନେବା। ଗ୍ୟାସ୍ ହେବାର କାରଣ ଗୁଡ଼ିକ ହେଉଛି ପ୍ରଥମତଃ ଆମର ଖାଦ୍ୟପେୟରେ ଅନିୟମିତତା। ଖାଦ୍ୟପେୟରେ ଅନିୟମିତତା ଅର୍ଥାତ୍ ଆମର ଦୈନନ୍ଦିନ ଜୀବନରେ ସକାଳ ସମୟରେ, ଦ୍ୱିପହର ସମୟରେ, ସନ୍ଧ୍ୟା ସମୟରେ ଏବଂ ରାତି ସମୟରେ ଯେଉଁ ଟାଇମ୍ରେ ଯେଉଁ ଖାଦ୍ୟ ଖାଇବା କଥା, ଆମେ ଠିକ୍ ଭାବରେ ସେହି ସମୟରେ ଖାଦ୍ୟପେୟ ଗ୍ରହଣ କରୁନାହେଁ। ଏହାର ଦ୍ୱିତୀୟ କାରଣଟି ହେଉଛି କ୍ରମାଗତ ଭାବେ ବିଳମ୍ବିତ ରାତିରେ ଶୋଇବା କିମ୍ବା ବହୁଦିନ ଧରି କ୍ରମାଗତ ଭାବରେ ରାତି ଅନିଦ୍ରା ହେବା। ଏହା ମଧ୍ୟ ଏକ ଗ୍ୟାସ୍ ହେବାର ମୁଖ୍ୟ କାରଣ ଅଟେ। ଏହାର ତୃତୀୟ କାରଣଟି ହେଉଛି ମାନସିକ ଚାପ ବା ଅତ୍ୟଧିକ ମାନସିକ ଚାପରେ ରହିବା। କାରଣ ଆଜିକାଲି ଆମର ବହୁତ ବିଜି ସିଡ୍ୟୁଲ୍ ହେଇଗଲାଣି। ବହୁତ ବିଜି ସିଡ୍ୟୁଲ୍ ମଧ୍ୟରେ ଆମକୁ ବହୁତ ସମୟ ଧରି କାମ କରିବାକୁ ପଡ଼ୁଛି, ମାନସିକ ଚାପରେ ରହିବାକୁ ପଡ଼ୁଛି, ଷ୍ଟ୍ରେସ୍ ରହିବାକୁ ପଡ଼ୁଛି, ମଣିଷ ବହୁତ ଆଙ୍ଗଜାଇଟି ରହୁଛି ଏବଂ ଡିପ୍ରେସନ୍ ମଧ୍ୟ ରହୁଛି। ଏହିସବୁ ଗୁଡ଼ିକ ମଧ୍ୟ ଗ୍ୟାସ୍ ହେବାର ଏକ ମୁଖ୍ୟ କାରଣ ଅଟେ। ଏବଂ ଚତୁର୍ଥରେ ଆସୁଛି ଆମର ମଦ୍ୟପାନ କରିବା, ଧୂମ୍ରପାନ କରିବା, ତମାଖୁ, ଚାହା, କଫି ଅତ୍ୟଧିକ ମାତ୍ରାରେ ସେବନ କରିବା ଫଳରେ ମଧ୍ୟ ଆମର ଗ୍ୟାସ୍ ହେବାର ଚାନ୍ସେସଟା ବହୁତ ପରିମାଣରେ ବଢ଼ିଯାଇଥାଏ। ଆଉ ଆଜିକାଲି ତ ଦେଖାଯାଇଛି ଏହାର ପଞ୍ଚମ କାରଣଟି ମଧ୍ୟ ଠିକ୍ ସେୟା ଲେଖା ହେଇଛି ଯେ ଅତ୍ୟଧିକ ମସଲା ମସଲି, ରାଗ, ତେଲ ଛଣାଛଣି ଜିନିଷ, ଫାଷ୍ଟଫୁଡ଼, ଆମିଷ ଜାତୀୟ ଖାଦ୍ୟ ଅତ୍ୟଧିକ ପରିମାଣରେ ସେବନ କରିବା ଫଳରେ ମଧ୍ୟ ଗ୍ୟାସ୍ ହେବାର ଚାନ୍ସେସଟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ଏହାର ଲକ୍ଷଣ ଗୁଡ଼ିକ ତେବେ ଆସନ୍ତୁ ଜାଣିବା। କେତେକାଂଶରେ ଦେଖାଯାଇଥାଏ କେତେ ଲୋକଙ୍କର ଛାତିରେ ଯାହା ଖାଇଲେ ଗଦା ହେଲା ଭଳିଆ ଲାଗୁଥାଏ। ଛାତିର ଏଇ ପୋର୍ସନ୍ ଟୁ ଏଇ ପୋର୍ସନ୍ ପର୍ଯ୍ୟନ୍ତ ଆମକୁ ଜଳାପୋଡ଼ା ହେଉଥାଏ, ଯେମିତି ଲାଗେ କୌଣସି ନିଆଁ ଭିତରେ ଜଳୁଛି ବା ପୋଡ଼ିଲା ଭଳିଆ ଫିଲିଂ ହୁଏ। ତା ସହିତ ଆମେ ଯାହା ଖାଦ୍ୟ ଖାଇଲେ ବି ଆମକୁ ଲାଗେ ଯେପରି ଏହା ହଜମ ହେଉନି ଏବଂ ଯାହା ଖାଉଛେ ଏହା ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ପରିବର୍ତ୍ତନ ହେଇଯାଉଛି। ତା ସହିତ ଅଳ୍ପ ଖାଦ୍ୟ ଖାଇଲେ ପେଟ ଭର୍ତ୍ତି ହେଲା ଭଳିଆ ଲାଗିବ, ଖଟା ହାକୁଟି ହେବ, ବେଳେବେଳେ ଏମିତି ବି ଲାଗେ ଯେମିତି ପୁରା ପେଟଟି ଆମର ବାୟୁରେ ସମ୍ପୂର୍ଣ୍ଣ ଭର୍ତ୍ତି ହେଇଯାଇଛି ଏବଂ ଯେତେ ଏଉଡ଼ି ମାରିଲେ କିମ୍ବା ବାୟୁ ତ୍ୟାଗ ମଧ୍ୟ କଲେ କୌଣସି ପ୍ରକାର ଆମକୁ ମାନେ ରିଲିଫ୍ ବି ମିଳେ ନାହିଁ। ବେଳେବେଳେ ତଳି ପେଟ ମଧ୍ୟ ଦରଜ ହୁଏ। ଛାତିର ଶେଷ ପୋର୍ସନ୍ ପର୍ଟିକୁଲାରଲି ଏଇ ଜାଗା ଗୁଡ଼ାକରେ ବେଳେବେଳେ ପେନ୍ ହୁଏ, ଯନ୍ତ୍ରଣା ହୁଏ। ଏଇ ଜାଗା ଗୁଡ଼ାକରେ ଯନ୍ତ୍ରଣା ହୁଏ। ବେଳେବେଳେ ଲୋକ ମଧ୍ୟ କନଫ୍ୟୁଜନ୍ ହୁଅନ୍ତି ଏବଂ ବେଳେବେଳେ ଯଦି ଏହା ବାମ ପଟେ ଯନ୍ତ୍ରଣାଟା ଅଧିକା ହୁଏ, ତେବେ ଲୋକ ଏହାକୁ କୌଣସି ହାର୍ଟ ପେନ୍ ବା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଯୋଗୁଁ ଏହି ଯନ୍ତ୍ରଣାଟି ହେଉଛି ବୋଲି ଭାବି ଡରି ମଧ୍ୟ ଯାଆନ୍ତି ଏବଂ କାର୍ଡ଼ିଓଲୋଜିରେ କନସଲ୍ଟ କରନ୍ତି। ପରେ ଜାଣିବାକୁ ପାଆନ୍ତି ଏହା କେବଳ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ହିଁ ପେନ୍ଟି ହେଉଛି। ଆମେ ତ ଏବେ ଗ୍ୟାସ୍ର ଲକ୍ଷଣ କ'ଣ କ'ଣ ସବୁ ଜାଣିପାରିଲେ। ଏବେ ଚାଲନ୍ତୁ ଆମେ ଜାଣିବା ଆମ ହୋମିଓପାଥିରେ ଏମିତି କ'ଣ କ'ଣ ମେଡ଼ିସିନ୍ ଅଛି ଯେଉଁ ଗୁଡ଼ାକୁ ଆମେ ସେବନ କଲେ ଗ୍ୟାସ୍ କମ୍ପ୍ଲିକେସନ୍ ବା ଆମ ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ରୁ ଆମେ କେମିତି ରିଲିଫ୍ ପାଇପାରିବା। ତ ଆମ ହୋମିଓପାଥିରେ ମୁଖ୍ୟତଃ ମୁଁ ଆପଣଙ୍କୁ ତିନୋଟି ମେଡ଼ିସିନ୍ କହି ରଖିବି, ଯେଉଁ ତିନୋଟି ମେଡ଼ିସିନ୍କୁ ମଧ୍ୟ ଆମ ହୋମିଓପାଥିକରେ କୁହନ୍ତି ନାସ୍ ଟ୍ରାୟଲ୍ସ ଅଫ୍ ଫ୍ଲାଚୁଲେନ୍ସି। ସେ ତିନୋଟି ମେଡ଼ିସିନ୍, ତାହେଲେ ପ୍ରଥମ ମେଡ଼ିସିନ୍ଟି ଆମେ କହି ରଖୁଛି। ପ୍ରଥମ ମେଡ଼ିସିନ୍ଟି ହେଉଛି ଆମର କାର୍ବୋଭେଜ୍। କାର୍ବୋଭେଜ୍କୁ 30 ପୋଟେନ୍ସିରେ ଆପଣ ପ୍ରତ୍ୟେକ ଦିନ ଦିନକୁ 2 ଥର ହିସାବରେ ଖାଲି ପେଟରେ ସକାଳେ ଥରେ, ସନ୍ଧ୍ୟାରେ ଥରେ ଖାଆନ୍ତୁ। ଆପଣଙ୍କୁ ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ରୁ ବହୁତ ଶୀଘ୍ର ରିଲିଫ୍ ପାଇପାରିବେ। ତାହେଲେ ଆପଣମାନେ କାର୍ବୋଭେଜ୍ କେଉଁ କ୍ଷେତ୍ରରେ ଖାଇବେ, ଚାଲନ୍ତୁ ଆମେ ଜାଣି ରଖିବା କାର୍ବୋଭେଜ୍ର କ'ଣ କ'ଣ ଲକ୍ଷଣ ରହିବ। କାର୍ବୋଭେଜ୍କୁ ଆମେ ସେଇ କ୍ଷେତ୍ରରେ ଖାଇପାରିବା ଯଦି ଆପଣ ଯେମିତି କହି ରଖିଲି ଆମ ନାଭିର ଉପରି ଭାଗ, ଯଦି ଆମର ଉପର ପେଟରେ କୌଣସି ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଦେଖାଯାଏ, ଯଦି ଆପଣଙ୍କୁ ଛାତି ଜଳାପୋଡ଼ା ହେଲା ଭଳି ଲାଗୁଥିବ, ଖଟା ହେକୁଟି ଆସୁଥିବ ଏବଂ ବେଳେବେଳେ ଏପରି ଅନୁଭୂତ ହେବ ଯେପରି ଏଇ ପଞ୍ଜରାର ତଳି ଭାଗରେ ପେନ୍ ଯନ୍ତ୍ରଣା ଜଣାପଡ଼ୁଥିବ, ତାହେଲେ ସେଇ କ୍ଷେତ୍ରରେ ଆପଣ କାର୍ବୋଭେଜ୍କୁ ଦେଇପାରିବେ। ତତ୍ସହିତ ଆପଣଙ୍କର ଯାହା ଖାଦ୍ୟ ଖାଇଲେ ବି ତା ହଠାତ୍ ଗ୍ୟାସ୍ରେ କନଭର୍ଟ ହେଉଥିବ, ଅର୍ଥାତ୍ ଆପଣ ଯାହା ବି ଖାଦ୍ୟ ଖାଉଥିବେ ଆପଣଙ୍କୁ ଲାଗୁଥିବ ଯେପରିକି ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇବାର କିଛି ସମୟ ପରେ ଆପଣଙ୍କ ପାକସ୍ଥଳୀ ବା ଆପଣଙ୍କ ପେଟ ଯେପରି ବାୟୁରେ ଭର୍ତ୍ତି ହେଇଯାଇଛି, ଆପଣଙ୍କୁ ଠିକ୍ ସେଇଭଳି ଅନୁଭୂତ ହେବ। ଏବଂ କାର୍ବୋଭେଜ୍ କ୍ଷେତ୍ରରେ ଏସବୁ କ୍ଷେତ୍ରରେ ଦେଖାଯାଇଛି ଆପଣଙ୍କର ଷ୍ଟୁଲ୍ କେବେ କ୍ଲିଅର୍ ହେବନି ଏବଂ ରେଗୁଲାରଲି ହେବ ନାହିଁ, ଷ୍ଟୁଲ୍ରେ ଇରେଗୁଲାରିଟି ଦେଖାଦେବ ଏବଂ ଷ୍ଟୁଲ୍ କେବେ ହାର୍ଡ଼ ନ ହେଇକି ବହୁତ ମାତ୍ରାରେ ଲୁଜ୍ ଷ୍ଟୁଲ୍ ଦେଖାଯାଏ, ଷ୍ଟୁଲ୍ଟା ପତଳା ଟିକେ ରହେ, ଲୁଜ୍ ଷ୍ଟୁଲ୍ ଦେଖାଯାଏ। ଏବଂ ଆପଣଙ୍କର ବହୁତ କ୍ଷେତ୍ରରେ ଜଣାପଡ଼ିଥାଏ ଯେ ଆମକୁ କେତେ ପେସେଣ୍ଟ ଆସିକି ମଧ୍ୟ କୁହନ୍ତି ଯେ ଆମକୁ ହାକୁଟି ମାରିଲେ କିମ୍ବା ମଳଦ୍ୱାର ପଟେ ବାୟୁ ତ୍ୟାଗ ହେଲେ ଗ୍ୟାସ୍ରୁ ଆପଣଙ୍କୁ ରିଲିଫ୍ ଲାଗିଥାଏ। ଏହାର ମୁଖ୍ୟତଃ ଆଉ ଗୋଟିଏ ଲକ୍ଷଣ ହେଉଛି ଆପଣଙ୍କର ଯେଉଁ ହେକୁଟି ହେବ, ହେକୁଟି ଗୁଡ଼ିକ ଅଫେନ୍ସିଭ୍ ହେବ, ଖଟାଳିଆ ହେକୁଟି ହେବ। ତା ସହିତ ଆପଣଙ୍କ ପାଖରେ ଯିଏ ବସୁଥିବ ସେମାନେ ବି ଆପଣଙ୍କୁ କହି ରଖୁଥିବେ ଯେ ଆପଣଙ୍କ ଯେଉଁ ହେକୁଟି ଆସୁଛି ଆପଣଙ୍କ ପାଟିରୁ ବାସ୍ନା ବାହାରୁଛି ବୋଲି। ତାପରେ ଆସନ୍ତୁ ସେକେଣ୍ଡ ମେଡ଼ିସିନଟି ଯିବା। ସେକେଣ୍ଡ ମେଡ଼ିସିନଟି ହେଉଛି ଆମର ଚାଇନା। ଚାଇନାକୁ ମଧ୍ୟ ଆପଣ 30 ପୋଟେନ୍ସିରେ ଦିନକୁ 2 ଥର ହିସାବରେ ଖାଲି ପେଟରେ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ଖାଇ ରଖିବେ। ଚାଇନାର ଆସନ୍ତୁ ଜାଣିବା ଲକ୍ଷଣ ଗୁଡ଼ିକ କ'ଣ। ଚାଇନାର ମୁଖ୍ୟତଃ ଲକ୍ଷଣ ଗୁଡ଼ିକ ହେଉଛି ଆପଣଙ୍କୁ ପୁରା ପେଟ, ସମ୍ପୂର୍ଣ୍ଣ ପେଟଟା ପୁରା ବାୟୁରେ ଭର୍ତ୍ତି ହେଲା ପରି ଲାଗିବ। ଉପର ପେଟ ନୁହେଁ କିମ୍ବା ତଳି ପେଟ ନୁହେଁ, ଆପଣଙ୍କୁ ସମ୍ପୂର୍ଣ୍ଣ ପାକସ୍ଥଳୀ ବା ସମ୍ପୂର୍ଣ୍ଣ ପେଟଟା ଆପଣଙ୍କୁ ଲାଗିବ ଯେପରି ବାୟୁରେ ଭର୍ତ୍ତି ହେଇକି ଅଛି। ଆପଣଙ୍କୁ କୌଣସି ଖାଦ୍ୟ ଖାଇବାକୁ ଇଚ୍ଛା ଲାଗିବନି, କାରଣ ଆପଣଙ୍କୁ ଯେହେତୁ ପେଟ ଭର୍ତ୍ତି ହେଲା ଭଳିଆ ଲାଗିବ, ଆପଣଙ୍କୁ କୌଣସି ଖାଦ୍ୟ ଖାଇବାକୁ ଆପଣ ଇଚ୍ଛା ପ୍ରକାଶ କରିବେ ନାହିଁ। ଆପଣଙ୍କୁ ଏପରି ବି ଅନୁଭୂତ ହେବ ଯେପରିକି ଏତେ ବାୟୁ ଆପଣଙ୍କ ପେଟ ଭିତରେ ରହିଛି, ଏତେ ଟାଇଟ୍ ଲାଗୁଛି ଆପଣଙ୍କ ପେଟ, ଯେପରିକି ପେଟଟା ଫାଟିଗଲା ପରି ଆପଣଙ୍କୁ ଅନୁଭୂତ ହେବ। ଆଉ ଏହାର ମୁଖ୍ୟତଃ ଲକ୍ଷଣ ହେଉଛି ଯେ ଆପଣଙ୍କୁ ହେକୁଟି ମାରିଲେ କିମ୍ବା ମଳଦ୍ୱାର ପଟେ ବାୟୁ ତ୍ୟାଗ କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ରିଲିଫ୍ ମିଳିବ ନାହିଁ। ଆପଣ ସେଇ କ୍ଷେତ୍ରରେ ଚାଇନାକୁ 30 ପୋଟେନ୍ସିରେ ଦିନକୁ 2 ଥର ଲେଖା ଖାଇ ରଖନ୍ତୁ, ଦେଖିବେ ଆପଣଙ୍କୁ ଗ୍ୟାସ୍ କମ୍ପ୍ଲିକେସନରୁ ବହୁତ ପରିମାଣରେ ଆରାମ ଲାଗିବ। ତାପରେ ଆମର ତୃତୀୟ ମେଡ଼ିସିନଟି ହେଉଛି ଲାଇକୋପୋଡ଼ିୟମ୍। ଲାଇକୋପୋଡ଼ିୟମକୁ ମଧ୍ୟ ଆପଣ 30 ପୋଟେନ୍ସିରେ ଦିନକୁ 2 ଥର ହିସାବରେ ଖାଇପାରିବେ। ଯଦି ଏହାକୁ ହାୟର ପୋଟେନ୍ସିର ଖାଉଛନ୍ତି, 200 କିମ୍ବା ଅଧିକ ହାୟର ପୋଟେନ୍ସିର ଖାଉଛନ୍ତି, ତାହେଲେ ଏହାକୁ ଡକ୍ଟରଙ୍କ ପରାମର୍ଶ କ୍ରମେ ଖାଇବେ। ଲାଇକୋପୋଡ଼ିୟମର ମୁଖ୍ୟତଃ ଲକ୍ଷଣ ଗୁଡ଼ିକ ହେଉଛି ଆମର ତଳି ପେଟ ବା ନାହିର ତଳି ଭାଗରେ ମୁଖ୍ୟତଃ ଗ୍ୟାସ୍ ଫର୍ମେସନ୍ ହେଲା ଭଳି ଆପଣଙ୍କୁ ଅନୁଭୂତ ହେବ। ତଳିପେଟ ମଧ୍ୟ ବେଳେବେଳେ ଦରଜ ରହିବ। ଆପଣଙ୍କର ମଳଦ୍ୱାର ଦେଇ ବହୁତ ପରିମାଣରେ ବାୟୁ ଯିବ ଏବଂ କେତେକ ମହିଳାମାନଙ୍କ କ୍ଷେତ୍ରରେ ଏପରି ମଧ୍ୟ ଅନୁଭୂତ ହେବାର ଜଣାପଡ଼ିଛି। ଏମିତି କ୍ଲିନିକରେ ମଧ୍ୟ ପେସେଣ୍ଟ ଆସନ୍ତି, ସେମାନେ କୁହନ୍ତି ଯେ ମହିଳାମାନେ କୁହନ୍ତି ଯେ ସେମାନଙ୍କର ପରିସ୍ରା ଦ୍ୱାର ଦେଇକି ଏପରି ତାଙ୍କୁ ଅନୁଭୂତ ହେଉଛି ଯେ ପରିସ୍ରା ଦ୍ୱାର ଦେଇକି ମଧ୍ୟ ବାୟୁ ପାସ୍ କରୁଛି। ଏହାର ଆଉ ଗୋଟିଏ ଲକ୍ଷଣ ମଧ୍ୟ ଆପଣଙ୍କୁ କହି ରଖୁଛି ଯେ ଏମାନଙ୍କୁ ଭୋକ ଲାଗୁଥିବ, କିନ୍ତୁ ଭାତ ଯଦି ମୁଠେ କିମ୍ବା 2 ମୁଠା ଖାଇଦେବେ, ଯଦି ବି ରୁଟି ଖାଉଛନ୍ତି ଯଦି ଦୁଇଥର କି 2 ପୁଳା ଖାଇଦେବେ, ସେମାନଙ୍କୁ ଲାଗିବ ଯେପରିକି ସେମାନଙ୍କ ପେଟ ଭର୍ତ୍ତି ହେଇଗଲା। ଆଉ ଲାଇକୋପୋଡ଼ିୟମର ମୁଖ୍ୟତଃ ଲକ୍ଷଣ ହେଉଛି ଖାଦ୍ୟ ଖାଇସାରିବା ପରେ ଆପଣଙ୍କୁ ଲାଗିବ ଯେ ମୋର ବାୟୁ ଫର୍ମେସନ୍ ଅଧିକ ହେଉଅଛି। ମୁଖ୍ୟତଃ ଆମର 4 PM to 8 PM, ଯେଉଁଟାକି ଆମେ ଉପର ବେଳା ବା ଯେଉଁଟା କହୁଛେ ଆମର ସନ୍ଧ୍ୟା 4 ଘଣ୍ଟିକା ଠାରୁ ସନ୍ଧ୍ୟା 8 ଘଣ୍ଟିକା, ଏଇ ଟାଇମ୍ ପିରିୟଡ଼ ଭିତରେ ଏମାନଙ୍କର ଗ୍ୟାସ୍ କମ୍ପ୍ଲିକେସନ୍ ବା ଗ୍ୟାସ୍ ପ୍ରୋବ୍ଲେମ୍ ଗୁଡ଼ିକ ଅଧିକ ପରିମାଣରେ ବଢ଼ିଯିବା ଅନୁଭୂତ ହୋଇଥାଏ। ଏମାନଙ୍କୁ ମଧ୍ୟ ଏପରି ଲାଗିବ ଯେପରିକି ତଳି ପେଟରେ ବା ପେଟ ଭିତରେ ଗ୍ୟାସ୍ ବୁଲିଲା ଭଳିଆ ଲାଗୁଛି, କିମ୍ବା ପେଟ ଜଣେ ଜଣେ ଆସିକି ମଧ୍ୟ କୁହନ୍ତି ଯେ ସାର୍ ମୋର ପେଟ ଭିତରେ କିଛି ସାଉଣ୍ଡ ଶୁଭୁଛି ବା ଗୁଡ଼ଗୁଡ଼ କୁଡ଼କୁଡ଼ ଟାଇପ୍ର ସାଉଣ୍ଡ ମଧ୍ୟ ପେଟ ଭିତରେ ସେମାନେ କହିବେ ଯେ ସେମାନଙ୍କୁ ଶୁଭିଲା ଭଳିଆ ଲାଗୁଥିବ। ସେହି ସବୁ କ୍ଷେତ୍ରରେ ଆପଣ ଲାଇକୋପୋଡ଼ିୟମକୁ ସେବନ କରନ୍ତୁ, ଦେଖିବେ ଆପଣଙ୍କ ଗ୍ୟାସ୍ କମ୍ପ୍ଲିକେସନରୁ ଆପଣଙ୍କୁ ବହୁତ ପରିମାଣର ରିଲିଫ୍ ମିଳିବ। ତ ଏଇ ତିନୋଟି ତ ଆପଣଙ୍କୁ କହି ରଖିଲି ଯେ ଆମ ହୋମିଓପାଥିକର ସ୍ପେସିଫିକ୍ ତିନୋଟି ମେଡ଼ିସିନ, ଯେଉଁଟାକୁ ଆମେ ନାସ୍ ଟ୍ରାୟଜ୍ ଅଫ୍ ଫ୍ଲାଚୁଲେନ୍ସି କହୁଛେ। ଏ ତିନୋଟି ମେଡ଼ିସିନ ମୁଖ୍ୟତଃ ଗ୍ୟାସ୍ କମ୍ପ୍ଲିକେସନରେ ଆମେ ଦେଉଛୁ। ଏହିସବୁ ତିନୋଟି ଯାକ ମେଡ଼ିସିନକୁ ଲକ୍ଷଣ ହିସାବରେ ଆପଣ ସେବନ କରନ୍ତୁ, ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମରୁ ବହୁତ ପରିମାଣରେ ରିଲିଫ୍ ମିଳିବ। ଏ ଭିଡ଼ିଓଟିକି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟିକି ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିବା ଲାଇକ୍ କରିବେ, ଏ ଭିଡ଼ିଓଟିକି ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କର ସପୋର୍ଟ ପାଇଲେ ଆମେ ଆଗକୁ ମଧ୍ୟ ଏମିତି ନୂଆ ନୂଆ ଡିଜିଜ୍ ଉପରେ ଭିଡ଼ିଓ ବନେଇବୁ, ତା'ର ସିମ୍ପଟମ୍ ବା ତା'ର ଲକ୍ଷଣ ବିଷୟରେ ଆପଣଙ୍କୁ ଅବଗତ କରାଇବୁ ଏବଂ ହୋମିଓପାଥିକରେ ତା'ର କ'ଣ କ'ଣ ସବୁ ମେଡ଼ିସିନ ରହିଛି ଆପଣଙ୍କ ଜାଣିବା ଉଦ୍ଦେଶ୍ୟରେ ଆମେ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ଦିନଗୁଡ଼ିକ ଶୁଭମୟ ହେଉ, ଆପଣ ଏପରି ହସୁଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ମଧ୍ୟ ଥାନ୍ତୁ, ଏତିକି କହୁଛି। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।